ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନରେ ମହିଳାଙ୍କୁ ବାଣ୍ଟିବେ ସୁଭଦ୍ରା ଯୋଜନା ଟଙ୍କା। ଦେଶର 10 ଲକ୍ଷ ଆବାସ ହିତାଧିକାରୀଙ୍କୁ ଦେବେ ପ୍ରଥମ କିସ୍ତିର ଟଙ୍କା। ଉତ୍ସାହିତ ମହିଳା କର୍ମୀଙ୍କ ମଧ୍ୟରେ ଜବରଦସ୍ତ ଜୋଶ। ମୋଦିଙ୍କ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 17ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ପ୍ରାୟ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ବାଣ୍ଟିବେ ପ୍ରଥମ କିସ୍ତି ଟଙ୍କା, ଯାହାକୁ ନେଇ ଖୁବ୍ ଉତ୍ସାହିତ ମହିଳା। ଏହାସହ ଦେଶର 10 ଲକ୍ଷ ଆବାସ ହିତାଧିକାରୀଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ଦେବେ ମୋଦି। ଆବାସ ପ୍ଲସ୍ 2024 ଆପ୍ର ମଧ୍ୟ ଉନ୍ମୋଚନ କରିବେ। ତେଣୁ ଦଳୀୟ କର୍ମୀଙ୍କ ମଧ୍ୟରେ ଜବରଦସ୍ତ ଜୋଶ ସହ ମୋଦିଙ୍କ ସ୍ୱାଗତ ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ନେତାଙ୍କଠୁ ଆରମ୍ଭ କରି ପୋଲିସ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତିର କରିଛନ୍ତି ସମୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପୈଡ଼ା ନିଜେ କାର୍ଯ୍ୟକ୍ରମ ସ୍ଥଳୀକୁ ଯାଇ ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଆସି ଏ ବ୍ୟବସ୍ଥାକୁ ଟେକ୍ନିକ୍ ଦେଖୁଛନ୍ତି। ତେଣୁ ବ୍ୟବସ୍ଥା ସାଧାରଣ ଲୋକ ମହିଳା ଯେଉଁମାନେ ଆସିବେ ତାଙ୍କ ପାଇଁ ହେଇଛି, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ହେଇଛି। ୟାକୁ ଅଫିସରମାନେ ମନିଟରିଂ କରୁଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି। ୟାକୁ ସକାଳେ ମୁଁ ଆସିଥିଲି, ଏବେ CM ଆସିଲେ, କାଲି ଆଗକୁ ଆଉ ଯିଏ ଆସିବେ ସେ ବି ଆସିବେ। ତେଣୁ ୟାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ, ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତି, ବର୍ଷା ଦିନ ଅଛି, ୟାକୁ ସବୁ ପ୍ରସ୍ତୁତିକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଉଛି। ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ଲୁବୁକ୍ ସିକ୍ୟୁରିଟି ଆଧାରରେ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଏୟାରପୋର୍ଟରୁ ଜନ୍ତା ମଇଦାନ ପର୍ଯ୍ୟନ୍ତ କେଉଁ ଅଧିକାରୀ କେଉଁ ଦାୟିତ୍ୱରେ ରହିବେ ତାକୁ ନେଇ ଆଲୋଚନା ହୋଇଛି। 11 ଜଣ DCP ରାଙ୍କର ଅଧିକାରୀ, 22 ଜଣ ଅତିରିକ୍ତ DCP, 66 ଜଣ SP, 100 ଜଣ IIC, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ଲକ୍ଷାଧିକ ମହିଳାଙ୍କ ସମାଗମ ହେବାର କାର୍ଯ୍ୟକ୍ରମ ଥିବାରୁ ବ୍ୟାପକ ମହିଳା ପୋଲିସ ଅଧିକାରୀ ମଧ୍ୟ ମୁତୟନ କରାଯିବ। ଏହାସହ STU, ଓଡ୍ରାଫ୍ ଟିମ୍ ସହ 2 କମ୍ପାନୀ CRPF ମଧ୍ୟ ମୁତୟନ ହେବେ। ସାଦା ପୋଷାକଧାରୀ ପୋଲିସ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍କୁ ମୋଦିଙ୍କ ଗସ୍ତ ବେଳେ ମୁତୟନ କରାଯିବ। ଏପଟେ ସୁରକ୍ଷା ଦୃଷ୍ଟିରୁ ଏୟାରପୋର୍ଟରୁ ଜନ୍ତା ମଇଦାନ ଏବଂ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଙ୍ଗ ଜୋନ୍ କରାଯାଇଛି। 11 ଜଣ DCP ରାଙ୍କ ଅଫିସର ଏବଂ 22 ଜଣ ଆଡିସନାଲ DCP, 66 ଜଣ SCP, 100 ଜଣ ଇନ୍ସପେକ୍ଟର, ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି। STU 3 ୟୁନିଟ୍, ଓଡ୍ରାଫ୍ ମଧ୍ୟ ନିୟୋଜିତ ହେଉଛନ୍ତି ଏବଂ 2 କମ୍ପାନୀ CRPF ମଧ୍ୟ ଏଇ ସୁରକ୍ଷା ଦାୟିତ୍ୱରେ ରହିବେ। ଆମେ ନୋ ଫ୍ଲାଇ ଜୋନ୍ ଅଲରେଡ଼ି ଡିକ୍ଲେୟାର କରିସାରିଛୁ ଏଣ୍ଟାୟାର ରୁଟ୍କୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେମିତି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଥିପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ନୂଆ ସରକାର ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ନିଜ ଜନ୍ମଦିନରେ ମହିଳାଙ୍କୁ ଦେବେ ସୁଭଦ୍ରା ଯୋଜନା ମାଧ୍ୟମରେ ବଡ଼ ଉପହାର, ତେଣୁ ୟାକୁ ନେଇ ଉତ୍ସାହିତ ମହିଳା ଓ ଦଳୀୟ କର୍ମୀ। ଭୁବନେଶ୍ୱରରୁ ଅବିନାଶ ଦାସ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।